ଅମଳ ବେଳେ ହୁ ହୁ ହୋଇ ବଢ଼ୁଛି ଦର, ସପ୍ତାହକରେ ବଢ଼ିଲାଣି 15 ଟଙ୍କା। ବ୍ୟବସାୟୀ କହୁଛନ୍ତି ଆମଦାନୀ ନାହିଁ, ଆଗକୁ ଆହୁରି ବଢ଼ିବ। ପିଆଜ ଦରକୁ ନେଇ ଚିନ୍ତାରେ ଖାଉଟି, ସରକାର ବି ନାଚାର ହାତ ଟେକି ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏ ପ୍ରସଙ୍ଗରେ ଆଲୋଚନା, କନ୍ଦାଉଛି ପିଆଜ। ହୁ ହୁ ହୋଇ ବଢ଼ୁଛି ପିଆଜ ଦର, ସପ୍ତାହକ ଭିତରେ ପିଆଜ କିଲୋ 20 ଟଙ୍କାରୁ 35 ଟଙ୍କାରେ ପହଞ୍ଚି ସାରିଲାଣି। ବ୍ୟବସାୟୀଙ୍କ କହିବା କଥା ଆଗକୁ ଆହୁରି ବଢ଼ିବ। ମହାରାଷ୍ଟ୍ର ଆଉ ଆନ୍ଧ୍ରରୁ ପିଆଜ ଆମଦାନୀ କମିଯାଇଛି, ଯେଉଁଥିପାଇଁ କି ଦର ବଢ଼ୁଛି ବୋଲି କହୁଛନ୍ତି ବ୍ୟବସାୟୀମାନେ। ରାଜ୍ୟରେ ପିଆଜ ଦର ବୃଦ୍ଧିକୁ ନେଇ ସରକାର ମଧ୍ୟ ହାତ ଟେକି ଦେଇଛନ୍ତି। ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ ବର୍ଷା ଲାଗି ରହିଥିବାରୁ ନୂଆ ପିଆଜ ଅମଳ ହୋଇନାହିଁ, ତେଣୁ ନୂଆ ପିଆଜ ନ ଆସିବା ଯାଏ ଦର ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ ବୋଲି ଖୋଦ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ପିଆଜ ଆଜ୍ଞା ବହୁତ ସର୍ଟ ଆସୁଛି, ପିଆଜ ଗୋଟେ ଗାଡ଼ି ଦୁଇ ଗାଡ଼ି ମାଲ ଆସୁଛି, 30 ଟଙ୍କାରୁ 31 ଟଙ୍କା ରେଟ୍ ହେଉଛି। ଆମେ 35 ଟଙ୍କା ବିକୁଛୁ କିଲୋ, ଧଡ଼ା 100 ଟଙ୍କା। କିଏ କା ଜାଗାରେ କେତେ ବିକୁଛନ୍ତି ତାକୁ ଧରି ହେଉନି, ସେମାନେ ସୁବିଧା ଦେଖିକି କଷ୍ଟମର ଦେଖିକି କାହାରୁ 34 ଟଙ୍କା ନେଉଛନ୍ତି, କାହାରୁ 33 ଟଙ୍କା ନେଉଛନ୍ତି, କାହାରୁ 35 ଟଙ୍କା ନେଉଛନ୍ତି, କିନ୍ତୁ ବର୍ତ୍ତମାନ ନୂଆ ପିଆଜ ନ ଆସିଲା ପର୍ଯ୍ୟନ୍ତ ରେଟ୍ କହିହେବନି। ତ 20ରୁ ଆସି 35ରେ ପହଞ୍ଚିଲା ପିଆଜ, 20 ମଧ୍ୟ ଯେତେବେଳେ ହେଲା ସେତେବେଳେ ବି ପିଆଜକୁ ନେଇକି ଚିନ୍ତା ବଢ଼ିଥିଲା ଏବଂ ସରକାର ବାହାସ୍ଫୋଟ ମାରୁଥିଲେ। ଯୋଗାଣ ମନ୍ତ୍ରୀ କହୁଥିଲେ ଦର କମିଯିବ, ନିୟନ୍ତ୍ରଣକୁ ପଳାଇ ଆସିବ, ଆମେ ଇଜିପ୍ଟରୁ ପିଆଜ ମଗେଇଦେବୁ, ରାଜ୍ୟର ଅଭାବ ରହିବ ନାହିଁ ପିଆଜ। କିନ୍ତୁ କ'ଣ ହେଲା ପରିସ୍ଥିତି, କାହିଁକି ବାରମ୍ବାର ଏ ସମୟରେ ପିଆଜ ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ସରକାରଙ୍କ କଣ୍ଟ୍ରୋଲରେ ରହୁନାହିଁ? ଗୋଟେ ପଟେ ବଲାଙ୍ଗୀରରେ ଚାଷୀ ପିଆଜ ବିକ୍ରି କରୁଛି, ତା'ର ବିଲରେ ସଢ଼ିଯାଉଛି, ତା ଅଭାବୀ ବିକ୍ରି କରୁଛି ପିଆଜ, ଚାଷୀ ଆତ୍ମହତ୍ୟା କରୁଛି, କିନ୍ତୁ ଅନ୍ୟପଟେ ଏଠି ଖାଉଟି ପିଆଜ କିଲୋ 35 ଟଙ୍କାରେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତ ଏ ସ୍ଥିତି କାହିଁକି, କିଏ ଏଥିପାଇଁ ଦାୟୀ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସରକାରଙ୍କର ନୀତିରେ କିଛି ତ୍ରୁଟି ରହିଯାଉଛି କି ନା, ଇଏ ସ୍ୱାଭାବିକ କଥା? ସରକାର ହାତ ଟେକି ଦେଉଛନ୍ତି, ଅସହାୟ କାହିଁକି ଏଭଳି ମନେ କରୁଛନ୍ତି ସରକାର ନିଜକୁ? ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଗାୟଧର ସ୍ୱାଇଁ, ଆମ ସହିତ ଅଛନ୍ତି, ଯେ କି ୟୁନିଟ୍ 1 ଯେଉଁ ମାର୍କେଟ ରହିଛି ତା'ର ସଭାପତି ଅଛନ୍ତି, ମାର୍କେଟ ସଂଘର ସଭାପତି ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଗାୟଧର ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସାରା ରାଜ୍ୟର ଗୋଟେ ପ୍ରମୁଖ ପେଣ୍ଠସ୍ଥଳ ହେଉଛି ୟୁନିଟ୍ 1 ମାର୍କେଟ ଏବଂ ଏଇଠାରୁ ହିଁ ବିଭିନ୍ନ ସ୍ଥାନକୁ ବି ପିଆଜ ଯାଉଛି, ତ ମୁଖ୍ୟ କ'ଣ ସମସ୍ୟା ରହିଛି ଯେଉଁଥିପାଇଁ କି 20 ଟଙ୍କା ଆମେ ଦେଖୁଥିଲୁ, ଯାହାକି ସପ୍ତାହେ ତଳେ 15 ଦିନ ତଳେ 35 ଟଙ୍କାରେ ଆସି ପହଞ୍ଚିଗଲା କିଲୋ? ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏଇ ସମୟଟା ହେଉଛି ଆମ ରାଜ୍ୟ ପାଇଁ ଗୋଟେ ଘଡ଼ିଛନ୍ତି ମୁହୂର୍ତ୍ତ, ଏଇଥିପାଇଁ ହୁଏ ଆମେ ଯେତେବେଳେ ଆମ ରାଜ୍ୟ ଦେଶର ଗୋଟେ ତଳ ଅଞ୍ଚଳରେ ଆମ ରାଜ୍ୟଟା ରହିଛି, ଏଠି ସବୁ ଜମି ଯେତିକି ଅଛି ଆମର ଚାଷ ଉପଯୋଗୀ ଜମି ସେସବୁ ଖାଲ ଅଞ୍ଚଳ ରହିଛି, ଯେଉଁ ଢିପ ଅଞ୍ଚଳ ଯେଉଁ ଜାଗା ଅଛି ସେମାନେ ଦେଖିବେ ସବୁ ଜଙ୍ଗଲ ପାହାଡ଼ ଇଏ ହେଇକିରି ରହିଛି। ଢିପ ଅଞ୍ଚଳରେ କିଛି ଫସଲ ହୁଏ, ଖାଲ ଅଞ୍ଚଳରେ ହୁଏ, କାରଣ ଖରା ପରେ ପରେ ବର୍ଷା ଆସେ, ଖରାଦିନେ ଖାଲ ଅଞ୍ଚଳରେ ହିଁ ଚାଷଟା କରାଯାଏ, ବର୍ଷା ସିଜିନ୍ ଯେତେବେଳେ ପ୍ରବଳ ବର୍ଷା ଆସେ ସେଠି ଢିପ ଅଞ୍ଚଳରେ ଚାଷ ହୁଏ। ସେଠି ଯେଉଁ 2 ମାସ ଗ୍ୟାପ୍ ରୁହେ ସେ ଗ୍ୟାପ୍ଟାକୁ ଚାଷୀମାନେ ଏଠି 2 ମାସରେ ଚାଷ କଲେ ଏଠି 2 ମାସରେ କରନ୍ତି, ତେଣୁ ଆମ ଜମିଟି ସମ୍ପୂର୍ଣ୍ଣ ଅନୁକୂଳ ନୁହେଁ ସବୁ ଚାଷ ପାଇଁ। ଆମ ଜମି ଆମେ ଯେତିକି ଆମେ ଜାଣିଛେ ଆମ ଦେଶରେ 2-3 ରାଜ୍ୟ ଯେମିତି ଧାନରେ ଆଗୁଆ, ଆମେ ସେ ଧାନ ଆଗୁଆ ରାଜ୍ୟ ଭିତରେ ଆମେ ଅଛେ, କିନ୍ତୁ ପିଆଜ ଆପଣଙ୍କର ଫୁଲକୋବି ବନ୍ଧାକୋବି ଟମାଟର ଯେଉଁଟା ଅଫ୍ ସିଜିନ୍ ଠିକ୍ ଅଛି, ଚାଷ କଥା ଛାଡ଼ି ଦିଅନ୍ତୁ, ଆମେ ତ ବାହାରୁ ଆଣୁଥିଲେ, ବାହାରୁ ବି ଆମର ଶସ୍ତାରେ ରହୁଥିଲା, କାହିଁକି ଏମିତି ରେଟ୍ ହେଇଗଲା ହଠାତ୍ କରି? ଆପଣ ବାହାର କଥା ଯଦି କହିବେ, ଏବେ ମଧ୍ୟ ଆପଣ ଦେଖିବେ ଯେଉଁଠୁ ପିଆଜ ଆସୁଛି ସେଠି 2850 ଟଙ୍କା 2900 ଟଙ୍କା କ୍ୱିଣ୍ଟାଲ ଅଛି, ଯେଉଁଠୁ ଆମେ କିଣୁଛେ ସେଠି 2900-2850 ଥିଲାବେଳେ ଏଠି ମଧ୍ୟ ଆପଣ ଦେଖିବେ ହୋଲସେଲ୍ ମାର୍କେଟରେ ଆଇଣାରେ ଆମର 2800-2900 ଟଙ୍କା କ୍ୱିଣ୍ଟାଲ ଅଛି, କିନ୍ତୁ ଯେଉଁ 34-35 ଟଙ୍କା ବିକିବା କଥା କହୁଛନ୍ତି, ଗୋଟେ ବସ୍ତାରେ ମିନିମମ 7-8 କିଲୋ ସଡ଼ା ବାହାରୁଛି, ଏଇଥିପାଇଁ ଯେ ନୂଆ ପିଆଜ ପାଣିରୁ ଛାଣିକି ସେମାନେ ଶୁଖେଇକିରି ସାଙ୍ଗେ ସାଙ୍ଗେ ଦେଉଛନ୍ତି ବସ୍ତାରେ ପୁରେ, ତା ଭିତରୁ 7-8 କିଲୋ ସଡ଼ା ପିଆଜ ବାହାରୁଛି, ଯେଉଁଥିପାଇଁ 4-5 ଟଙ୍କା କିଲୋରେ ଡିଷ୍ଟାନ୍ସ ବିକିଲେ ମଧ୍ୟ ବ୍ୟବସାୟ ଲାଭ କରିପାରୁନାହାନ୍ତି। ଏ ସମୟରେ ପିଆଜ ଦର ଅଧିକା ବିକ୍ରି ହୁଏ, ଗରାଖଙ୍କୁ ବାଧେ, ବ୍ୟବସାୟୀଙ୍କୁ ବି ବାଧେ, କାରଣ ସେମାନେ ମଧ୍ୟ ଲାଭ କରିପାରନ୍ତିନି। ଯେଉଁ ବସ୍ତାରୁ 5-7 କିଲୋ ବାହାରିବ ତାକୁ ଫୋପାଡ଼ିବେ, ସେ ପଇସାଟା ତାର ଯାଇ ଭରଣା ହେବ ନାଇଁ। ଏଇ ସମୟରେ ଆପଣ କହୁଛନ୍ତି ସବୁବେଳେ ପିଆଜ ରେଟ୍ଟା ଚଢ଼ା ରହୁଛି, 35 ଟଙ୍କା ପର୍ଯ୍ୟନ୍ତ ବୋଧ ହୁଏ ସବୁବେଳେ ଯାଉନି, କଥା ହେଉଛି ଯେ ପୁରୁଣା ଯେତେବେଳେ ପିଆଜଟା ରହୁଛି, ନୂଆ ପିଆଜ ଅମଳ ହେବାକୁ ଅଛି, ସେ ସମୟରେ ପୁରୁଣା ପିଆଜକୁ ଆଣିକି ଷ୍ଟକ୍ କରାଯାଇପାରିଥାନ୍ତା, ଯାହାଫଳରେ କି ଯଦି ନୂଆ ପିଆଜ ଆସିବାରେ ସମସ୍ୟା ହେଉଛି, ଯେଉଁ ସଢ଼ା କଥା ଆପଣ କହୁଛନ୍ତି,
ଏ କ୍ଷତିଟାକୁ ମେଣ୍ଟା ଯାଇପାରିଥାନ୍ତା ବା ଏତେ ଅଭାବ ହୁଅନ୍ତାନି, 35 ଟଙ୍କା ଯାଏ କମ୍ ସେ କମ୍ ଯାଇପାରିନଥାନ୍ତା, ଏ କଥାରେ ଆପଣ ସହମତ ହେବେ ନା? ଏଥିରେ ମୁଁ ଆପଣଙ୍କ କଥାରେ ସହମତ ହେଇଥିପାଇଁ ଗତ ବର୍ଷ ଆପଣ ଦେଖିବେ ପିଆଜ ଏ ସିଜିନ୍ରେ ମଧ୍ୟ 18 ଟଙ୍କା 15 ଟଙ୍କା 12 ଟଙ୍କାରୁ ବଢ଼ିନଥିଲା, 18 ଟଙ୍କା ହାଏଷ୍ଟ ହେଇଥିଲା। ଆଜ୍ଞା, ତାର କାରଣ ଗତ ବର୍ଷ ଜଳବାୟୁ ପୁରା ଭଲ ଥିଲା, କର୍ଣ୍ଣାଟକ ପିଆଜ ବାହାରିଲା ବେଳକୁ ଆମର ନାସିକ ପିଆଜ ସରି ଜଷ୍ଟ ସରିଛି, ତା ପୂର୍ବରୁ ବାହାରି ପଡ଼ିଲା କର୍ଣ୍ଣାଟକ ରାଜମନ୍ଦିର ପ୍ରଥମେ ବହୁତ ପିଆଜ ଆମଦାନୀ ହେଇଥିଲା। ସେ ଆମଦାନୀ ହେବା ଦ୍ୱାରା ସାରା ଦେଶକୁ ସେ ରପ୍ତାନୀ ହେଲା, 3 ମାସ ପର୍ଯ୍ୟନ୍ତ ସେ କଣ୍ଟ୍ରୋଲ କଲା। ଆପଣ ଜାଣିବେ ଆମକୁ ଆମର ଲାର୍ଜେଷ୍ଟ ପିଆଜ ଆମଦାନୀ ହୁଏ ଆମର ମହାରାଷ୍ଟ୍ରରୁ, ନାସିକରୁ, ନାସିକ ମହାରାଷ୍ଟ୍ରରୁ ହୁଏ, ସେଇଟା 7 ମାସ କଣ୍ଟିନ୍ୟୁ ଆମ ଦେଶକୁ ଚଳାଏ। ଏମିତି ଦେଶକୁ ଚଳାଇବା ସହିତ ଅନ୍ୟ ଦେଶକୁ ମଧ୍ୟ ରପ୍ତାନୀ କରାଯାଏ। ଗତ ବର୍ଷ ପିଆଜ ଏତେ ଆମଦାନୀ ହେଲା, ଯେଉଁମାନେ ପିଆଜ ଚାଷୀ ପୁରା ହତାଶ ହେଇଗଲେ, ଆପଣ ଦେଖିବେ ମହାରାଷ୍ଟ୍ରରେ ଚାଷ ସମୟରେ 10 ଟଙ୍କା 12 ଟଙ୍କା ଆମ ଓଡ଼ିଶାରେ ଖୁଚୁରା ବିକ୍ରି ହେଲା, ତା'ମାନେ ସେଠି ବଜାର ଥିବ ନିଶ୍ଚୟ 5 ଟଙ୍କା 6 ଟଙ୍କା ଭିତରେ। କାହିଁକି ନା ଆପଣଙ୍କ ଗାଡ଼ି ଭଡ଼ା 2 ଟଙ୍କା 3 ଟଙ୍କା ପଳାଉଛି, କମିଶନ ସଡ଼ା ଏସବୁ ଦେଖିଲେ 10-12 ଟଙ୍କା ଯଦି ଖୁଚୁରା ବଜାର ମିଳିଲା, ସେଠି ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଲେ। ସେ ସମୟରେ ଯଦି ଭାରତ ସରକାର ଏକ୍ସପୋର୍ଟ କରିଥାନ୍ତେ, ଅନ୍ୟ ଦେଶକୁ ସୁବିଧା କରିଥାନ୍ତେ ଚାଷୀଙ୍କ ପାଇଁ, ତାହେଲେ ସେତେବେଳେ ଚାଷୀ 2 ପଇସା ପାଇଥାନ୍ତେ, ଏ ବର୍ଷ ମଧ୍ୟ ପିଆଜ ଚାଷଟା ଭଲ ରଖିଥାନ୍ତେ। ଏବଂ ଆପଣ ଯେଉଁ କହିଲେ ସେ ଯେଉଁ ଜଳବାୟୁ ତାଙ୍କୁ ହୋର୍ଡିଂ କରିବା ପାଇଁ ଅନୁକୂଳ ବାତାବରଣ ତାଙ୍କ ପାଖରେ ଅଛି, ତାଙ୍କର କେବଳ ବର୍ଷରେ ଗୋଟେ ପିଆଜ ଚାଷଟା ହେଉଛି ମୁଖ୍ୟ, ତେଣୁ ସେମାନେ ସେ ଚାଷ ଜମିରେ ପିଆଜଟାକୁ ହୋର୍ଡିଂ କରି ରଖିପାରିଥାନ୍ତେ। ଏଠି କ'ଣ ହେଲା ନା, ସେ ଯେତେବେଳେ ଚାଷୀମାନେ ପାଇବା କଥା ଏକ୍ସପୋର୍ଟ କରାଗଲାନି, ତାଙ୍କ ପ୍ରତି ଧ୍ୟାନ ଦିଆଗଲାନି, ତା ପରବର୍ତ୍ତୀ ସମୟରେ ଯେତେବେଳେ ପିଆଜ ଆମର ନୂଆ ପିଆଜ ଆମଦାନୀ ହେଇନି, ପୁରୁଣା ପିଆଜ ବଜାରରୁ ଏକ୍ସପୋର୍ଟ କରାଗଲା ଯେଉଁ ମାସେ କାଳ ଏଇ 2 ମାସ ତଳେ, ସେ ପିଆଜଟା କ'ଣ ହେଲା, ଯେଉଁ 18 ଟଙ୍କା ଯେତେବେଳେ ହେଲା ଆପଣ ଯେଉଁ କଥା କହୁଛନ୍ତି, 12 ଟଙ୍କାରୁ 18 ଟଙ୍କା ହଠାତ୍ ହେଲା, ସେ ସମୟରେ ଏକ୍ସପୋର୍ଟ କରାଗଲା ବାହାରକୁ, ଏକ୍ସପୋର୍ଟ ସେତେବେଳେ କରିବାର ନଥିଲା, ନୂଆ ପିଆଜ ଆମଦାନୀ ଦେଖିକରି ତାପରେ ଏକ୍ସପୋର୍ଟ କରିଥିଲେ ଭଲ, ଯଦି ଏକ୍ସପୋର୍ଟ ହେଇଥାନ୍ତା ତାହେଲେ ଚାଷୀ ବେନିଫିଟ୍ ପାଇଥାନ୍ତା, ଆହୁରି ଅଧିକା ଉତ୍ପାଦନ କରିବା ପାଇଁ ଚେଷ୍ଟା କରିଥାନ୍ତେ, ସେତେବେଳେ କରିଥିଲେ ଭଲ ହେଇଥାନ୍ତା। ସେ ଯେଉଁ ସମୟର ସାମଞ୍ଜସ୍ୟ ରହୁନି, ସରକାରଙ୍କର ଦିଗହରା ଯୋଜନା ହେଉଛି, ସେ କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କର ମଧ୍ୟ ଭୂମିକା ରହିଛି, ସେମାନେ ତ ହୋର୍ଡିଂ ତ ପିଆଜ ତ କରିହେବନି, ଆଟଲିଷ୍ଟ ଏଇ ଯେଉଁ ଅଫ୍ ସିଜନାଲ୍ ପିଆଜ ଯେଉଁଠି ଯେଉଁଠି ହେଉଛି ତାକୁ ନେଇକରି ମଧ୍ୟ ଆମର ଏଠି ଏ ଯେଉଁ ପାହାଡ଼ ଅଞ୍ଚଳ ଅଛି ତା ପାଇଁ ଟେକ୍ନୋଲୋଜି ଯେଉଁ କଥା କହୁଛନ୍ତି, ଖାଲି ତ କହିଦେବାନି ଆମ ଜଳବାୟୁ ନୁହେଁ। ବଲାଙ୍ଗୀରରେ ବି ଆମେ ଦେଖିଛେ, ବଲାଙ୍ଗୀରରେ ଖବର ଆସିଲା ସାରା ରାଜ୍ୟରେ ହଇଚଇ ହେଲା, ବଲାଙ୍ଗୀରରେ ଚାଷୀ ପିଆଜ ଚାଷ କଲେ ଭଲ ପ୍ରଡକ୍ସନ୍ ମଧ୍ୟ ହୋଇଥିଲା, କିନ୍ତୁ ସେହିଭଳି ସମୟରେ ଯେଉଁ କଥା ଆପଣ କହୁଛନ୍ତି ମହାରାଷ୍ଟ୍ରରେ ଯେଉଁ ସମସ୍ୟା ହେଲା, 4-5 ଟଙ୍କାରେ ବିକିଲେ ପିଆଜ ପଚିଲା, ବିଲରେ ସଢ଼ିଲା ପିଆଜ, ତାଙ୍କୁ ନେବା ପାଇଁ କେହି ନାହିଁ, ବାହାର ରାଜ୍ୟର ବେପାରୀ ଆସି ନେଇଗଲେ, ତ ଏଠି ମଧ୍ୟ ବମ୍ପର ପ୍ରଡକ୍ସନ୍ ହେଇଥିଲା ବଲାଙ୍ଗୀର ଅଞ୍ଚଳରେ, ଚାଷୀ ଭାବି ବିକ୍ରି କଥା କହିଥିଲେ, ତାକୁ କିଭଳି ଭାବରେ ହୋର୍ଡିଂ କରାଯାଇପାରିଥାନ୍ତା ବା ତାକୁ ଠିକ୍ ଦର ଯେଉଁ କମ୍ ସେ କମ୍ ଯୋଗାଇ ଦେଇଥିଲେ, ସେ ପିଆଜ ଚାଷୀମାନେ ଭଲ ପ୍ରଡକ୍ସନ୍ କରିବା ପାଇଁ ପରବର୍ତ୍ତୀ ସମୟରେ ଚେଷ୍ଟା କରିଥାନ୍ତେ। ଆମ ରାଜ୍ୟରେ ଯେଉଁ ପିଆଜ ହେଉଛି ଆପଣ ଦେଖିବେ, ଆମ ରାଜ୍ୟ ପିଆଜ ଯେତେବେଳେ ଆମଦାନୀ ହୁଏ ସେତେବେଳେ ନାସିକରେ ମଧ୍ୟ ପିଆଜ ଆମଦାନୀ ହୁଏ। ଆଜ୍ଞା, ନାସିକରେ ପ୍ରଚୁର ପରିମାଣରେ ପିଆଜ ସାରା ଦେଶକୁ ଯାଏ, ସେ ପିଆଜର କ୍ୱାଲିଟି ଟିକେ ଭଲ ରୁହେ, ତାଙ୍କ ଜଳବାୟୁରେ ପିଆଜ ଚାଷଟା ଭଲ ଉତ୍ପାଦନ ହୁଏ, ସାଇଜ୍ ଏବଂ ଆଟ୍ରାକ୍ଟିଭ ପିଆଜ ହୁଏ, ଆମର ସବୁ ଚେର ହେଇଥିବ ଏବଂ ଛୋଟ ଛୋଟ ହେଇଥିବ, ସମସ୍ତେ କଷ୍ଟମରମାନେ ସେତେବେଳେ ତାକୁ ବେଶୀ ପସନ୍ଦ ହୁଏ, ତେଣୁ 2 ଟଙ୍କା କମ୍ ହେଲେ ହିଁ ସେ ବିକ୍ରି ହୁଏ। ଏକ ଦ୍ୱିତୀୟ କଥା, ସେତେବେଳେ ହୋର୍ଡିଂ ଯେଉଁ ଆମ ଜଳବାୟୁ ମଧ୍ୟ ପର୍ଯ୍ୟାପ୍ତ ନୁହେଁ, ତା ପରେ ପରେ ଖରା ଆସିଯାଏ, ଆପଣ ଦେଖିଥିବେ ପ୍ରବଳ ଖରା, ଯେଉଁଥିରେ ପିଆଜ ହୋର୍ଡିଂ କରିବା ଭଳିଆ ଆମ ପାଖରେ ବ୍ୟବସ୍ଥା ନାହିଁ, ଆମ ଜଳବାୟୁ ତାକୁ ସୁଟ୍ କରୁନି ପିଆଜକୁ, ଯେଉଁଠିକି ନାସିକରେ ସେଠି ତାଙ୍କର ଭାଡ଼ି କରିକି ତାଙ୍କର ଗୋଟେ ସିଷ୍ଟମ୍ ରହିଛି, କେବଳ ତାଙ୍କର ଗୋଟେ ସିଜିନ୍ରେ ଗୋଟେ ପିଆଜ ଚାଷ, ଆମେ 3 ଚାଷ କରନ୍ତି ଗୋଟେ ଜମିରେ, ଛୋଟ ଛୋଟ ଜମି, ଆମର ଏତେ ପର୍ଯ୍ୟାପ୍ତ ଜମି ନାହିଁ ଆମ ଚାଷୀଙ୍କର ଯେ ସେ ଗୋଟେ ଜମିଟାକୁ ନଷ୍ଟ କରିକି ଗୋଟେ ବର୍ଷ ପିଆଜ ହୋର୍ଡିଂ କରିବେ, କିନ୍ତୁ ସେମାନଙ୍କର ଯେହେତୁ କେବଳ ପିଆଜ ଚାଷ, ସେ ପିଆଜ ଚାଷ, ତେଣୁ ସେମାନେ ହୋର୍ଡିଂ କରିକି ସେ ଜମିରେ ରଖନ୍ତି। ଆମର କ'ଣ ହୁଏ ନା, ଏ ଚାଷ ସରିଲେ ଆଉ ଗୋଟେ ଚାଷ, ଏଥିରେ ଲସ୍ ହେଲା ଆଉ ଗୋଟେ କ'ଣ କରିବୁ, ମେକଅପ୍ କରିବୁ, ବହୁତ କଥା ଆମ ଚାଷୀଙ୍କର ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆପଣ ଯାହା କହିଲେ, ସେ ସମୟରେ ଯଦି ଏକ୍ସପୋର୍ଟ କରାଯାଇଥାନ୍ତା ଆମ ରାଜ୍ୟର ଚାଷୀ ମଧ୍ୟ ବେନିଫିଟ୍ ପାଇଥାନ୍ତେ, ସେତେବେଳେ ଯେଉଁ 5 ଟଙ୍କା 6 ଟଙ୍କା ବିକା ହେଲା, 10 ଟଙ୍କା 12 ଟଙ୍କା ଗୋଟେ ଧାର୍ଯ୍ୟ କରିକିରି ସରକାର ଯଦି ଏକ୍ସପୋର୍ଟ କରିଥାନ୍ତେ ସାଡ଼େ, ଏ ରାଜ୍ୟରେ ମଧ୍ୟ ପିଆଜ 12 ଟଙ୍କା ଆଣି 15 ଟଙ୍କା ଯଦି ନାସିକ ପିଆଜ ବିକିଥାନ୍ତେ, ଆମ ଚାଷ 13-14 ଟଙ୍କା ପାଇଥାନ୍ତେ, ସେ କଥା ମଧ୍ୟ କରାଗଲା। ମଝିରେ ଯେତେବେଳେ ହଠାତ୍ କରି 18-20 ଟଙ୍କାକୁ ପିଆଜ ଦର ବଢ଼ିଗଲା, ଯୋଗାଣ ମନ୍ତ୍ରୀ କହିଲେ ଯେ ଆମେ ଇଜିପ୍ଟରୁ ପିଆଜ ମଗେଇବୁ ଏବଂ ଦର କମିଯିବ। ସରକାରଙ୍କର ବାସ୍ତବରେ ସେମିତି କିଛି ଯୋଜନା ଥିଲା, ସରକାର ସେମିତି କିଛି ଉଦ୍ୟମ କରିଥିଲେ ଇଜିପ୍ଟରୁ ପିଆଜ ଆସିଲେ ଶସ୍ତା ହେଇପାରିବ? ସାର୍ ଶୁଣନ୍ତୁ, ଇଜିପ୍ଟରୁ ପିଆଜ ଆସୁ ବା ଆପଣଙ୍କର ପାକିସ୍ତାନରୁ ଆସିବ କି ଚାଇନାରୁ ଆସିବ, ସେଇଟା ବଡ଼ କଥା ନୁହେଁ, ଯେ କୌଣସି ଦେଶରୁ ଆଣନ୍ତୁ, ଆପଣଙ୍କର ଏକ୍ସପୋର୍ଟ କଲେ ତା'ର
ଭାଲ୍ୟୁଟା ବଢ଼ିଯିବ, ଯେତେ ଶସ୍ତାରେ ଆପଣ କିଣିଲେ ମଧ୍ୟ ତା'ର ଭାଲ୍ୟୁଟା ବଢ଼ିଯିବ। ତେଣୁ ଆପଣ ଯଦି ସରକାରୀ ସବସିଡ଼ି କରିକିରି ବଜାରରେ ଛାଡ଼ିବେ, କମ୍ ସେ କମ୍ ଲୋକଙ୍କୁ କମ୍ରେ ଦେଇପାରିବେ। ସେ ସବସିଡ଼ିଟା ଚାଷୀମାନଙ୍କୁ କାହିଁ ଦିଆଯିବନି? ସେ ଟେକ୍ନୋଲୋଜିରେ କାହିଁକି ଖର୍ଚ୍ଚ ହେବନି? ସେ ସବସିଡ଼ି କାହିଁ ଆମ ରାଜ୍ୟକୁ ବିକଶିତ କରିବା ପାଇଁ ଖର୍ଚ୍ଚ ହେବନି? ତେଣୁ ସେ କଥା, ଆପଣ ଇଜିପ୍ଟରୁ ପିଆଜ ଆସିଲେ କିଲେ କେ 10 ଟଙ୍କା, ଏଠି ଯଦି ମୁମ୍ବାଇରୁ ଆସିବ 5 ଟଙ୍କା ଖର୍ଚ୍ଚ ହେଉଛି, ଇଜିପ୍ଟରୁ ଆସିଲେ 15 ଟଙ୍କା ଖର୍ଚ୍ଚ ହେବ, ଅନ୍ୟ ଦେଶରୁ ଯେତେବେଳେ ଆସିବ ତା ଭିତରେ ସଡ଼ା ପଚା ବାହାରିକିରି ଆପଣ 15 ଟଙ୍କା ପଳେଇବ ତା ଦେହରେ, ଆପଣ ଇଜିପ୍ଟରୁ ଆଣିକି ଶସ୍ତାରେ ଦେବେ କେମିତି? ତେଣୁ ଅନ୍ୟ ଦେଶରୁ ଯୋଗାଣ ମନ୍ତ୍ରୀ କହିଥିଲେ, ସେ କେମିତି ହିସାବ କରିଥିଲେ? ନା, ସେ ହିସାବଟା ସିଏ କହିପାରିବେ, ତାଙ୍କର କ'ଣ ମେକାନିଜମ୍ ଅଛି ସେ କରୁଥିବେ, ମୁଁ ଜାଣିନି। କିନ୍ତୁ ମୁଁ ଜଣେ ଚାଷୀ ପ୍ରଥମେ, ଦ୍ୱିତୀୟରେ ବ୍ୟବସାୟ, ବ୍ୟବସାୟ ସହିତ ମୁଁ ଜଣେ ବ୍ୟବସାୟ ଲିଡ଼ର ହିସାବରେ ମୁଁ କହୁଛି, ଯେଉଁ କଥା ସରକାର ପ୍ରସ୍ତାବ ନିଅନ୍ତୁ, ପ୍ରତ୍ୟେକ ଗ୍ରାସ ରୁଟ୍ରେ ଯେଉଁ ବ୍ୟବସାୟ ଲିଡ଼ର ଅଛନ୍ତି, ଯେଉଁ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ମତ ନିଅନ୍ତୁ। ସରକାର ଯଦି ଦିଗହରା ହେଉଛନ୍ତି, ତାଙ୍କ ମତ ନେବାରେ କିଛି ଅସୁବିଧା ନାହିଁ, କାରଣ ଯିଏ ଯେଉଁ ପଦପଦବୀରେ ଥାଆନ୍ତୁ ସେମାନଙ୍କର ଦାୟିତ୍ୱ ରହିଛି ପ୍ରତ୍ୟେକ ଗ୍ରାସ ରୁଟ୍ରେ ଯେଉଁ ଲୋକ କ'ଣ ଅସୁବିଧା ଫେସ୍ କରୁଛନ୍ତି। ଆପଣମାନଙ୍କ ଅଭିଜ୍ଞତାକୁ ସରକାର ସେଥିରୁ ନେବା କଥା, ମତାମତ ନେବା କଥା। ଆପଣମାନଙ୍କର ଅଭିଜ୍ଞତା ରହିଛି ଦୀର୍ଘ ବର୍ଷର ବ୍ୟବସାୟ କ୍ଷେତ୍ରରେ, ପିଆଜକୁ କିଭଳି ଭାବରେ ଦରକୁ ନିୟନ୍ତ୍ରଣ ରଖାଯାଇପାରିବ, କାହିଁକି ସରକାର ସେଭଳି ପରାମର୍ଶ ନେଉନାହାନ୍ତି, ଆପଣମାନଙ୍କ ସହିତ ଆଲୋଚନା କରୁନାହାନ୍ତି, ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ କଥା। ବ୍ୟବସାୟ ଯେ ପ୍ରଭାବିତ ହୋଇଛି ତା ନୁହେଁ, ଖାଉଟିମାନଙ୍କ ଉପରେ ମଧ୍ୟ ମାଡ଼ ହୋଇଛି, 35 ଟଙ୍କାରେ ପିଆଜ କିଣୁଛନ୍ତି। ଆମେ ଯିବା ଆପଣମାନଙ୍କୁ ନେବାକୁ ଚାହିଁବୁ, 1 ନମ୍ବର ହାଟ ରହିଛି ଭୁବନେଶ୍ୱରର ଏକ ପ୍ରମୁଖ ବ୍ୟବସାୟିକ ସ୍ଥଳ, ଗୋଟିଏ ରାଜ୍ୟର ଏକ ପ୍ରମୁଖ ପରିବା ମାର୍କେଟ ତାକୁ କୁହାଯାଏ, ଏବଂ ସେଠି ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି, ତାଙ୍କ ସହିତ ଗ୍ରାହକ ଅଛନ୍ତି, ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମେ କଥା ହେବା। ମଳେ କ'ଣ କହୁଛନ୍ତି, ଖାଉଟିମାନଙ୍କର କିଭଳି ଭାବରେ ପ୍ରଭାବିତ ହୋଇଛି, ବ୍ୟବସାୟୀମାନେ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି ଯେତେବେଳେ ଦର ଆସି 35 ଟଙ୍କା ଛୁଇଁଲାଣି? ନିଶ୍ଚିତ ଶକ୍ତି, ଆମେ 1 ନମ୍ବର ମାର୍କେଟରେ ଅଛୁ, ଆମେ ଯାହା ଚର୍ଚ୍ଚା କରୁଥିଲୁ ପୂର୍ବରୁ, ବହୁତ ଦୋକାନ ଦେଇକି ଆସିଲୁ, କଥା ହେଉଥିଲୁ, ଲୋକ ମନରେ ଦୁଃଖ ରହିଛି ଯେ ପ୍ରତି କିଛି ବ୍ୟବଧାନରେ, ବର୍ଷର କିଛି ବ୍ୟବଧାନରେ ସବୁବେଳେ ପିଆଜ ରେଟ୍ ବହୁତ ବଢ଼ିଯାଉଛି। 20 ଟଙ୍କା ଥିଲା, ଆର 2-3 ଦିନ ଭିତରେ ବର୍ତ୍ତମାନ 34-35 ଟଙ୍କା ପହଞ୍ଚି, ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟବସାୟୀମାନେ ମଧ୍ୟ କହିବା କଥା ଯେ ଆମ ପାଖରେ ଯେତିକି ରେଟ୍ରେ ପହଞ୍ଚୁଛି ଆମେ ମାତ୍ର 2-3 ଟଙ୍କା ହାଇକ୍ରେ ଦେଉଛୁ, ଆମର କ'ଣ ଅଛି? କାରଣ ଯେଉଁଠୁ ପ୍ରଡକ୍ସନ ସେଣ୍ଟର ଯେଉଁଠୁ ଆସିବା କଥା ସେଇ ଜାଗାରେ ସମସ୍ୟା ହେଇଛି। ପ୍ରଥମେ ଖାଉଟିଙ୍କୁ ପଚାରି ବୁଝିବା, ଭାଇ କ'ଣ କହିବାକୁ ଚାହିଁବେ, ପିଆଜ ରେଟ୍ ବୃଦ୍ଧିକୁ ନେଇକରି ଆପଣ କେମିତି ଅସନ୍ତୋଷ ରହିଛି, କ'ଣ କହିବାକୁ ଚାହିଁବେ? ଭାଇ ଦେଖ, ପିଆଜ ବର୍ତ୍ତମାନ ଯାହା ରେଟ୍ ଅଛି, ଯେ କିଲେ ଖାଉଥିଲା ଅଧ କିଲେ ନେଉଛି, ଏଇଆ କ'ଣ ରେଟ୍? ମାନେ ପ୍ରତି ବର୍ଷକୁ ଆପଣ କହୁଥିଲେ, ପ୍ରତି ବର୍ଷକୁ କିଛି ବ୍ୟବଧାନରେ ଏଇଭଳି ବର୍ତ୍ତମାନ ଘଟଣା ଘଟୁଛି, ପିଆଜ ରେଟ୍ ବଢ଼ୁଛି, ଆପଣ କ'ଣ କହିବାକୁ ଚାହିଁବେ? କ'ଣ କହିବା, ପିଆଜ ଆମର ଯଦି ହୁଅନ୍ତା, ଚାଷୀମାନେ ପିଆଜ ଆଳୁ ଚାଷ କରନ୍ତେ, ବାହାରୁ ନ ଆସନ୍ତା, ତାର ରେଟ୍ କମ୍ ରହନ୍ତା। ଆମର ତ କେହି ଚାଷ କରିବା ବି ରାଜି ନାହାନ୍ତି, ସରକାରୀ ବ୍ୟବସ୍ଥା ମଧ୍ୟ ଯାହା ନିୟନ୍ତ୍ରଣ କରିବା ପାଇଁ ସିଷ୍ଟମ ନାହିଁ, ଆପଣ କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି? ଚାଷୀ ତ ଚାଷ କରୁନାହାନ୍ତି, ଏମାନେ କୋଉଠୁ ଆଣିକି ଦେବେ? ଆଉ ଯାହା ରେଟ୍ ବଢୁଛି ଏମାନେ ଏହା ଦେବେ? ଚାଷୀକି ତ ସରକାର କିଛି ଦେଉନାହାନ୍ତି ସୁବିଧା, ସବସିଡ଼ି ସବୁ ଦେଇକି ସୁବିଧା ଦେଲେ କରନ୍ତିନି ଚାଷୀମାନଙ୍କ ପାଖକୁ ମାଗିବେ, ତା ଦେହରେ ହବ କୋଉଠି ହର୍ଟିକଲଚର ବାଲା ଶକ୍ତି? ଗୋଟେ ଷ୍ଟ୍ରିମ୍ଲାଇନ୍ କରା ହଉନି ସରକାରୀ ବ୍ୟବସ୍ଥାରେ, ଚାଷୀଙ୍କୁ ପ୍ରୋତ୍ସାହନ କରିକି ଚାଷକୁ ଯେତିକି ଗୁରୁତ୍ୱ ଦିଆହବା କଥା, ବେସିକାଲି ପିଆଜ ଚାଷ ହଉ ଯାହା ହଉ, ଯେତିକି କରା ହଉନି ସେଥିପାଇଁ ଚାଷ ହଉନି, ତେଣୁ ବାହାରି ଆସିଲା ଯାହା ସମସ୍ୟା ହଉଛି, ଆସିପାରୁନି, ରେଟ୍ ବଢୁଛି। ବ୍ୟବସାୟୀମାନେ ଅଛନ୍ତି ରବାବୁ, ଆପଣ 35 ବର୍ଷ ହେଲାଣି ଏଠି ବେପାର କରେଣି, କ'ଣ କହିବାକୁ ଚାହିଁବେ, କାହିଁକି ରେଟ୍ ବଢୁଛି ଏବଂ କ'ଣ କହିବାକୁ ଚାହିଁବେ? ପିଆଜ ଯୋଉଠି ଆମଦାନୀ ହବା କଥା ସେଠି ବନ୍ୟା ହେଇକି ପୁରା ନଷ୍ଟ ହୋଇଛି, ହୁଡ଼ୁମ ବୋଲେ ଗୋଟେ ଜାଗା ଅଛି ସେଟା ବି ନଷ୍ଟ, ଆନ୍ଧ୍ରା ବି ନଷ୍ଟ, ଯାହା ପିଆଜ ଆଗରୁ ଷ୍ଟକ୍ ଥିଲା ତାରି ଉପରେ ଚାଲିଛି। କେତେରେ କିଣୁଛନ୍ତି ଏବଂ କେତେରେ ବିକୁଛନ୍ତି? ଆମେ ବର୍ତ୍ତମାନ 27-28 କିଣୁଛୁ, ତା ଦେହରୁ 4-5 କିଲୋ ଫୋପାଡ଼ୁଛୁ, 34-32-33 ଦେଖିକି ବିକୁଛୁ। ଆହୁରି ବଢ଼ିବାର ସମ୍ଭାବନା ଅଛି? ଆହୁରି ବଢ଼ିବାର ସମ୍ଭାବନା ଅଛି, ଯେତେ ପିଆଜ ସିଆଡ଼ୁ ନାସିକରୁ ଆମଦାନୀ ନ ହୋଇଛି ସେ ପର୍ଯ୍ୟନ୍ତ କଟିବନି। 2 ଦିନ ପୂର୍ବରୁ ଆପଣ 2-3 ଦିନ ପୂର୍ବରୁ 20 ଟଙ୍କାରେ ବିକୁଥିଲେ, 1.5 ଟଙ୍କା ବିକୁ, 2-3 ଦିନ ପୂର୍ବରୁ 25-26 ଥିଲା, ବର୍ତ୍ତମାନ ଏଇ 2-4 ଦିନ ଭିତରେ 35 କି ଛୁଇଁଲାଇଁ, ସେ କଥା ଆମେ ବି ଏଇନେ କହିପାରିବୁନୁ ଆଜ୍ଞା। ଯାହା ଦେଖିଲେ ଶକ୍ତି ବାବୁ, ଯାହା ସାମଗ୍ରିକ ଭାବେ ଆପଣ ଦେଖିଲେ ଯେ ଏଇଠି ବର୍ତ୍ତମାନ 25-24-25 କିଣୁଥିଲେ, ବର୍ତ୍ତମାନ 34-35 ଗଲାଣି, ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏଇଥିପାଇଁ ଯେ ଯଦି ଏଇ ଅନୁଭୂତି ଏବେ ହେଲା ତାହେଲେ ଷ୍ଟ୍ରିମ୍ଲାଇନ୍ କରାହଉନାହିଁ କାହିଁକି? ସରକାର ଗୋଟେ ପ୍ରୋତ୍ସାହନ ଦେଇକରି ଏଇ ଚାଷଟାକୁ ବଢ଼େଇବାର ପ୍ରୟାସ କରୁନାହାନ୍ତି କାହିଁକି? ଯାହାକି ପ୍ରତି ବର୍ଷ କିଛି ସମୟ ବ୍ୟବଧାନରେ, 6 ମାସ 3 ମାସ 4 ମାସ ବ୍ୟବଧାନରେ ଏଭଳି ସମସ୍ୟା ସୃଷ୍ଟି ହେଉଛି, ଖାଉଟିମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଚେତା ପଶୁନି, ପୁଣି ଭୁଲି ଯାଉଛନ୍ତି ସରକାର, କିଛି ଆସିଗଲା ପିଆଜ ପୁଣି ଆଡ଼ଜଷ୍ଟ ହେଇଗଲା, ପୁଣି ଭୁଲିଗଲେ ସରକାର, ତେଣୁ ଏ ବ୍ୟବସ୍ଥାକୁ ସମସ୍ତେ ବିରୋଧ କରୁଛନ୍ତି ଏବଂ 1 ନମ୍ବର ମାର୍କେଟରେ ଯେଉଁ ଲୋକମାନେ କିଣିବାକୁ ଆସୁଛନ୍ତି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିନ୍ତୁ ଯେହେତୁ ଖାଇବାକୁ ସେମାନେ ବାଧ୍ୟ ତେଣୁ କିଲେ ଜାଗାରେ ଅଧ କିଲେ ନେଇକି ଆଡ଼ଜଷ୍ଟ କରୁଛନ୍ତି, କାରଣ ଏଠି ସମସ୍ତେ ଆର୍ଥିକ ଭାବରେ ସ୍ୱଚ୍ଛଳ ନୁହନ୍ତି କିମ୍ବା ଆର୍ଥିକ ଭାବରେ ସମସ୍ତେ ସକ୍ଷମ ନୁହନ୍ତି ଏତେ ଟଙ୍କା ଆଫୋର୍ଡ ସବୁ ପିଆଜ ନେବା ପାଇଁ, ମନ ଇଚ୍ଛା ଖାଇବା ପାଇଁ, ତେଣୁ ଆଡ଼ଜଷ୍ଟ କରୁଛନ୍ତି ଏବଂ ସାମଗ୍ରିକ ଭାବେ ଚିତ୍ର ଏହା ଅଛି ଶକ୍ତି। 1 ନମ୍ବର ମାର୍କେଟ ନିଶ୍ଚିତ ରୂପେ
ଧନ୍ୟବାଦ ମଳୟ। ଆମ ସରକାର ଯେମିତି ଖାଉଟି ମଧ୍ୟ ସେମିତି, ପିଆଜ ଦର ଖସିଗଲେ ସରକାର ଭୁଲି ଯାଆନ୍ତି, ଖାଉଟି ମଧ୍ୟ ଭୁଲି ଯାଆନ୍ତି, ଏବଂ ପୁଣି ଯେତେବେଳେ ଦର ବଢ଼େ ସେତେବେଳେ ଉଭୟଙ୍କର ଚେତା ପଶେ ଯେ ପିଆଜ ଦର କାହିଁକି ବଢ଼ିଲା। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ବୀରେନ୍ଦ୍ର ବାବୁ ଅଛନ୍ତି ଭୁବନରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ଦେଖନ୍ତୁ, ଯୋଉ ଦର ବଢିବା କଥା କହୁଛନ୍ତି କିଛି ଅସୁବିଧା କଥା ନାହିଁ, ଲୋକ ତ ଦରମା ପାଉଛନ୍ତି 50,000, 60,000, 70,000 ସେଭେନ୍ରେ କମିଶନ ରେ ସରକାର ବଢେଇଲେ ପଇସା। ଆଜ୍ଞା ହ୍ୟାଲୋ, ଆଜ୍ଞା ଦେଖନ୍ତୁ, ପିଆଜ ଦର ଯୋଉ ବଢିଲା ଏଥିପାଇଁ କିଛି ଅସନ୍ତୁଷ୍ଟ ହେବାରେ କଣ ହଉଛି, ଲୋକ ତ ପଇସା ପାଉଛନ୍ତି 70,000, 80,000, ଲୋକ ସେଭେନ୍ରେ କମିଶନ ଲାଗୁ କଲେ ସରକାର କଲେ ଚାଷୀ ପଇସା ପାଆନ୍ତୁ, ଲୋକ ଚାକିରି ଛାଡିକି ଲୋକ ଚାଷ କରୁନାହାନ୍ତି, ଅସୁବିଧା କିଛି ହବନି। କିଛି ଅସୁବିଧା ନାହିଁ, ପିଆଜ ଦର ପଡିଲେ ଆପଣଙ୍କ କହିବା କଥା ଲୋକ ଯାହାକୁ ବାଧୁଛି ସେ ନିଜେ ଚାଷ କରୁ। ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆଉ ଜଣେ ବୁଲା ବାବୁ ଅଛନ୍ତି ଢେଙ୍କାନାଳରୁ, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ନିଶ୍ଚିତ ରୂପେ ଯୋଉ ରେଟଟା ହେଇଗଲା ବହୁତ ଉଚ୍ଚ ରେଟ ରହିଗଲା, ଲୋକମାନେ ଖାଇବା ପାଇଁ ହଇରାଣ, ମାର୍କେଟ ଗଲା ବେଳକୁ 40 ଟଙ୍କା 42 ଟଙ୍କା ଏମିତି କିଣିବାକୁ ପଡୁଛି, ବାଧୁଛି ନିଶ୍ଚିତ ରୂପେ। ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଭିନ୍ନ ଭିନ୍ନ ମତ ଆମେ ଦେଖୁଥିଲେ, କାହାକୁ ଲାଗୁଛି ଯେ 50 ଟଙ୍କା ହେଲେ ବି କିଛି ଫରକ ପଡ଼ିବନି, ଏବଂ ଆଉ ଜଣେ ଦର୍ଶକ କହୁଛନ୍ତି 40 ଟଙ୍କା ବହୁତ ବାଧୁଛି, ପିଆଜ ଖଣ୍ଡେ ହେଲେ ବି ପଖାଳ କଂସା ଉଠିଯିବ, ଏବଂ ସେତିକି ବି ବର୍ତ୍ତମାନ ଭାଗ୍ୟରେ ଜୁଟୁ ନାହିଁ ଯେହେତୁ 40 ଟଙ୍କା ପିଆଜ ଦର ପହଞ୍ଚିଛି। ଆଉ ଜଣେ ଦର୍ଶକ ଅଛନ୍ତି ସମ୍ବଲପୁରରୁ, ମଦନ ମୋହନ ବାବୁ ଅଛନ୍ତି, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ମଦନ ମୋହନ ବାବୁ, ଆପଣଙ୍କ ମତ ରଖନ୍ତୁ ଏ ସମ୍ପର୍କରେ। ଠିକ୍ ଅଛି, ବୋଧ ଯୋଗାଯୋଗ ହୋଇପାରିନି। ମୁଁ ଗୟାଧର ବାବୁଙ୍କ ପାଖକୁ ଆସିବାକୁ ଚାହିଁବି, ଆମ ସହିତ ଅଛନ୍ତି ବ୍ୟବସାୟୀ ମହାସଂଘର ସଭାପତି। ଗୟାଧର ବାବୁ, ଏ ଦର କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ? ନାସିକରେ କେବେ ପ୍ରଡକ୍ସନ ବାହାରିବ, ନୂଆ ପିଆଜ ଆସିବ ଏବଂ ତାପରେ ଦର କମିବ, କେତେ ଦିନ ଆମକୁ ଏମିତି ସହିବାକୁ ପଡ଼ିବ? ଆପଣ ଦେଖନ୍ତୁ, ଏଇ ଯେଉଁ ରାଜମନ୍ଦିର ବାଙ୍ଗାଲୋର ଏଇ ଯେଉଁ ପିଆଜ, ତିନି ଥାକ ପିଆଜ ହୁଏ। ଆଜ୍ଞା, ଗୋଟେ ଥାକ ସମ୍ପୂର୍ଣ୍ଣ ବନ୍ୟାରେ ଧୋଇଗଲା, ନଷ୍ଟ ହୋଇଗଲା, ମାନେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ସେକେଣ୍ଡ ପିଆଜଟା ଏବେ ଛଣା ହେଇକି ଆସୁଛି, ଯୋଉ ଦେଖୁଛନ୍ତି ପିଆଜ ଆପଣଙ୍କ ଟିଭିରେ ମୁଁ ଦେଖୁଛି, ଏସବୁ ନୂଆ ପିଆଜ। ଇଏ ଅଳ୍ପ ଅଳ୍ପ କିଛି ଯୋଉ ଢିପା ଅଞ୍ଚଳରେ ଯୋଉଗୁଡ଼ା ଥିବ ସେସବୁ ଆମଦାନୀ ହେଉଛି, ଏବଂ ଆସିକିରି ସାରା ଦେଶକୁ ମଧ୍ୟ ଏଥିରୁ ଯାଉଛି। ଯୋଉଠି 500 ଟ୍ରିପ୍ ଗୋଟେ ବାଙ୍ଗାଲୋରରେ ଡେଲି ଆମଦାନୀ ହେବା କଥା, ସେଠି 140-130 ଟ୍ରିପ୍ ଆମଦାନୀ ହେଉଛି ମୋ ପାଖରେ ଯାହା ଖବର ଅଛି। ସେଥିରୁ 10 ଟ୍ରିପ୍ ଖଣ୍ଡେ ପିଆଜ ସମ୍ପୂର୍ଣ୍ଣ ଭଲ ପିଆଜ ରହୁଛି, ଆଉ ପ୍ରାୟ 100ରୁ ଉର୍ଦ୍ଧ୍ୱ ଟ୍ରିପ୍ ପିଆଜ, ତା ଦେହରେ ସଡ଼ା ରହୁଛି, ଦାଗ ରହୁଛି, ଇଏ ଯେଉଁ ଆପଣଙ୍କର ପାଣି ବୋହୁଛି, ଏସବୁ ଜିନିଷ ହେଉଛି। କୌଣସି ବ୍ୟବସାୟୀ ମଧ୍ୟ ସାହସ କରି ତାକୁ ଆଣୁନାହାନ୍ତି ଯେ ସେ ଆସିକିରି ଏଠି ପହଞ୍ଚିକିରି ବିକ୍ରି କରିହେବ, ସେଭଳିଆ ଅବସ୍ଥା ମଧ୍ୟ ପିଆଜର ନାହିଁ। ଓକେ, ସେ ଯାହା କହିଲେ ମୁଁ ଆସିବି, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଗାଧର ବାବୁ, ଜଣେ ଦର୍ଶକ ଅଛନ୍ତି ମଦନ ମୋହନ ବାବୁ ସମ୍ବଲପୁରରୁ, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ମଦନ ମୋହନ ବାବୁ, ଆପଣ କୁହନ୍ତୁ। ଶୁଣ, ଆମେ ଦେଖୁନ୍, ବଜାର ନୁ ଘିନିଲା ବେଲେ ସମ୍ବଲପୁର ନୁ ମୋର ଘର ହଉଛେ 35 କିଲୋମିଟର। ଆଜ୍ଞା, ହଁ କୁହନ୍ତୁ। ଇନୁ ଆମେ ଘିନିଲା ବେଲେ ଦେଖୁନ୍, ଆମର ଇନ ଚାଷ ହଉଛେ, ଆମେ ରଖି ନାଇଁ ପାରବା, କିନ୍ତୁ ସେମାନେ ହଉଛେ ଶୀତଳ ମଣ୍ଡଳ ସବୁ ରଖିକିରି ଆଣୁଛନ୍ ସମ୍ବଲପୁର ନୁ। ତ ଷ୍ଟୋରେଜ ବ୍ୟବସ୍ଥା ହବା ଦରକାର ଆପଣ କହୁଛନ୍ତି? ହଁ, ବୋଲେ ଆମର ଜିଜୁମୁରା ବ୍ଲକ ହେଡକ୍ୱାର୍ଟର ହେଇକିରି ଆମର ଏଠି ଶୀତଳ ମଣ୍ଡଳ କାହିଁକି ନାଇଁ ହବା, ବୋଲେ ଚାଷୀମାନେ କାଁ କରମୁ ଇନୁ କହୁନ୍। ଓକେ, ଜୁଜୁମରାରେ ଶୀତଳ ଭଣ୍ଡାର ର ଦାବି କରୁଛନ୍ତି, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି ପୁରୀରୁ, ଅଛନ୍ତି ପ୍ରଫୁଲ୍ଲ ବାବୁ, କୁହନ୍ତୁ। ଆଜ୍ଞା ପ୍ରଫୁଲ୍ଲ ବାବୁ, ଆଜ୍ଞା କୁହନ୍ତୁ। ପ୍ରଫୁଲ୍ଲ ବାବୁ, ପିଆଜ ଦର ଆପଣଙ୍କୁ ବାଧୁଛି ନା ନାହିଁ? ଆଜ୍ଞା ବାଧୁ, ଦେଖନ୍ତୁ ସରକାର ଆମକୁ କଣ କଲେ ନା, ଯେତେ ଗଭର୍ଣ୍ଣମେଣ୍ଟ ଦେଇଥିଲା। ଆଜ୍ଞା, ହଁ କୁହନ୍ତୁ, ଆମେ ଶୁଣୁଛୁ ଆପଣଙ୍କ କଥା, କୁହନ୍ତୁ। ଆଜ୍ଞା ନମସ୍କାର। ହଁ ନମସ୍କାର, କୁହନ୍ତୁ। ଆଜ୍ଞା ଆପଣ ଟିଭି ଭଲ୍ୟୁମ୍ କମ୍ କରନ୍ତୁ ପ୍ରଫୁଲ୍ଲ ବାବୁ, ଟିଭି ଭଲ୍ୟୁମ୍ କମେଇକିରି ଆପଣ କୁହନ୍ତୁ ଯାହା କହିବା କଥା। ଆଜ୍ଞା ଦେଖନ୍ତୁ, ସରକାର ଆମର ସ୍ୱାଧୀନ ଯନ୍ତ୍ର ବଢେଇ ଚାଷୀମାନଙ୍କର ପଇସା ବଢେଇଗଲେ, କିନ୍ତୁ ଗୋଟେ ଗରିବ ଲୋକ
ପିଆଜ କିଣିବ କିପରି? ଚାଷୀମାନଙ୍କ ପାଇଁ କିଛି ସରକାର ତାଙ୍କ ପାଇଁ କିଛି ପେନ୍ସନ୍ କିଛି କଲେ ନାହିଁ। ଓକେ, ନିଶ୍ଚିତ ରୂପେ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି, ଗୁଜରାଟରୁ ଅଛନ୍ତି ଗାୟତ୍ରୀ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ଗାୟତ୍ରୀ ଅଛନ୍ତି, ଆଉ ଜଣେ ଦର୍ଶକ ଗୁଜରାଟରୁ, ଆପଣ ଶୁଣିପାରୁଛନ୍ତି, ମତ ରଖନ୍ତୁ। ଆଜ୍ଞା, ଓକେ, ମୁଁ ଗାଧରାମଙ୍କ ପାଖକୁ ଫେରିବାକୁ ଚାହିଁବି। କେତେ ଦିନ ଲାଗିବ ଆପଣଙ୍କୁ ଲାଗୁଛି? ଆଉ ଯେଉଁ ଥାର୍ଡ ପିଆଜଟା ଯେଉଁ ଆମଦାନୀ ହେବାର ଅଛି 15 ଦିନ ମାସ ପରେ, ନଭେମ୍ବର ଲାଷ୍ଟ ଡିସେମ୍ବରରେ, ଡିସେମ୍ବର ଫାର୍ଷ୍ଟରେ ସେଇଟା ବାହାରେ। ସେ ପିଆଜଟା ଯଦି ଭଲ ବାହାରି ପାରିଲା, ବାତାବରଣ ଭଲ ହେଲା, ତାହେଲେ ପିଆଜ ଟିକେ ରେଟ୍ ନିଶ୍ଚୟ କମିବ। କାରଣ ଆପଣଙ୍କ କହିବା ମୁତାବକ ପାଖାପାଖି ଆହୁରି 1.5 ମାସରୁ 2 ମାସ ଯାଏ ଏମିତି ଚଢ଼ା ଦର ନାହିଁ, ମାସେ ପରେ ଜଣାପଡ଼ିବ ଯଦି ରେଟ୍ କମିବ, କିଛି ଅଂଶରେ କମିବ। ତେଣୁ ସମ୍ପୂର୍ଣ୍ଣ ପିଆଜ ସ୍ୱାଭାବିକ ହେବା ପାଇଁ ଆପଣଙ୍କୁ ମିନିମମ୍ ଡିସେମ୍ବର ଲାଷ୍ଟ ଜାନୁଆରୀ ଧରିବ, ଯେତେବେଳେ ନାସିକର ସଫିସିଏଣ୍ଟ ପିଆଜ ଆମଦାନୀ ହେବ, ସାରା ଦେଶକୁ ସେଇଟାକୁ ଯୋଗାଏ ପୁରା 7 ମାସ, ସେଠି ଯେତେବେଳେ ସମ୍ପୂର୍ଣ୍ଣ ଆମଦାନୀ ହେବ ସେତେବେଳେ ପ୍ରଡକ୍ସନ ହେଲା, ତାହେଲେ ସେ 10-12 ଟଙ୍କା 15 ଟଙ୍କା ଭିତରେ ପାଇବା। ଆଜ୍ଞା, ନିଶ୍ଚିନ୍ତ। ନହେଲେ ଏଇ ଯେଉଁ 35-40 ଟଙ୍କା ଦର, ଇଏ ମାସେରୁ ଅଧିକ ସମୟ ରହିବ ନିଶ୍ଚିତ ରୂପେ? ଏ 35-40 ଟଙ୍କା ନୁହେଁ, ଆପଣଙ୍କର 15 ଦିନ ଯେଉଁ ଆପଣ ଦେଖନ୍ତୁ, ଏ ତ ଅକ୍ଟୋବର ହେଇଗଲା, ନଭେମ୍ବର ଫାର୍ଷ୍ଟରେ ସେଇଟା ବାହାରି ପଡ଼େ ସେ ପିଆଜଟା, ଥାର୍ଡ କ୍ୱାଲିଟିଟା, ବାଙ୍ଗାଲୋର ରାଜମନ୍ଦିର ଏସବୁ ସାଇଡ଼ର ତିନି ଥାକ ଆମେ ଯେମିତି ଫୁଲକୋବି କରୁଛେ, ଗୋଟେ ଡିସେମ୍ବରରେ ବାହାରୁଛୁ, ଗୋଟେ ଜାନୁଆରୀ ଫେବୃଆରୀ ଆମର ସିଜନାଲ, ତାଙ୍କର ସେମିତି ଗୋଟେ ସିଜନାଲ ସେମିତି କରନ୍ତି। ସେଇ ଯେଉଁ ତୃତୀୟ କ୍ୱାଲିଟିଟା ଯେତେବେଳେ ଯଦି ବାହାରିବ ଭଲ, ଟିକେ ପାଗ ବି ସେତେବେଳେ ଭଲ ହେଇଯାଇଥିବ, ଭଲ ପିଆଜ ବାହାରିଲା, ତାହେଲେ ଟିକେ ରେଟ୍ କମିବ ଏବଂ ଲୋକ ଟିକେ ଆଶ୍ୱସ୍ତି ହେବେ। ନଚେତ ଆପଣ ଦେଖିବେ ପୁରା ବଢ଼ିଯିବ, ସେଇଟା ଯଦି ଖରାପ ହେଇଯିବ ଏଇଭଳିଆ ଅବସ୍ଥା ହୁଏ, ତାହେଲେ 50 ଟଙ୍କା ନ ଛୁଇଁବ କେହି କହିପାରିବେ, 50 ଟଙ୍କା ପର୍ଯ୍ୟନ୍ତ ବି ଛୁଇଁପାରେ। ଏ କଥା କହୁଛନ୍ତି ବ୍ୟବସାୟୀ ସଂଘ 1 ନମ୍ବର ହାଟର ବ୍ୟବସାୟୀ ସଂଘର ସଭାପତି। ଦର୍ଶକ ଅଛନ୍ତି ଜଣେ ଗୁଜରାଟରୁ, ଗାୟତ୍ରୀ ଅଛନ୍ତି। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ ମ୍ୟାଡ଼ାମ। ଆଉ ଜଣେ ଅଛନ୍ତି ରାଜେଶ ବାବୁ, ଅଛନ୍ତି ଅନୁଗୁଳରୁ। ଆଜ୍ଞା, କୁହନ୍ତୁ, ଆପଣଙ୍କର ମତ ରଖନ୍ତୁ। ନମସ୍କାର ଆଜ୍ଞା ରାଜେଶ ବାବୁ, କୁହନ୍ତୁ। ମାନେ ଆମର ପିଆଜ ଯୋଉ ଦର ବଢୁଛି, ସେଥିପାଇଁ ଆମର ଚାଷୀ ଭାଇମାନେ ବି ବହୁତ ପରିମାଣରେ ଦାୟୀ ଅଛନ୍ତି। କାହିଁକି ଆପଣ ଚାଷୀଙ୍କୁ ଦାୟୀ କରୁଛନ୍ତି? ଚାଷୀଙ୍କୁ ଦାୟୀ ମାନେ ଶୁଣନ୍ତୁ, ଚାଷୀ ମାନେ ଗଭର୍ଣ୍ଣମେଣ୍ଟରୁ ଆଣୁଛନ୍ତି, ଚାଷୀ ମାନେ ଘର ଆଣୁଛନ୍ତି, ଆମେ ପିଆଜ ଷ୍ଟୋରେଜ କରିବୁ ବୋଲି, ମାନେ ସେଇ ଷ୍ଟୋରେଜଟା ମାନେ ମାନେ ତାପରେ କେତେ ଦିନ ପରେ ସେ ମାନେ ପିଆଜ 10-20 କିଲୋ ଆଣୁଛନ୍ତି, କିଣିକି ସେ ଷ୍ଟୋରେଜରେ ଦେଖେଇ ଦେଉଛନ୍ତି, ତାପରେ ତାକୁ ଘର କରିକି ରହିଯାଉଛନ୍ତି। ମାନେ କଣ, ଏଟା ଗଭର୍ଣ୍ଣମେଣ୍ଟର ପଇସା ଏପଟେ ଗଲା, ତାପରେ ସେମାନେ କାମକୁ କାମ ବି ତାଙ୍କର ହଉନି, ମାନେ ଏଥିପାଇଁ ମାନେ କିଏ ଦାୟୀ ହବ? ଚାଷୀ ଭାଇମାନେ ଦାୟୀ ହଉଛି ନା ନାହିଁ? ଓକେ, ତ ସରକାର ସୁବିଧାର ଦୁରୁପଯୋଗ କରୁଛନ୍ତି କେତେକ ଚାଷୀ, ସବୁ ଚାଷୀଙ୍କୁ ଦାୟୀ କରିପାରିବାନି, ଯେଉଁମାନେ ଦାୟୀ କରୁଛନ୍ତି ନିଶ୍ଚିତ ରୂପେ ଏଠି ସେମାନଙ୍କର ମଧ୍ୟ ଭୂମିକା ରହୁଛି। ଆଉ ଜଣେ ଦର୍ଶକ ଅଛନ୍ତି ପୁରୀରୁ, ଅଛନ୍ତି ପବିତ୍ର ବାବୁ, କୁହନ୍ତୁ। ଆଜ୍ଞା ସାର୍, ନମସ୍କାର। ଆଜ୍ଞା, କୁହନ୍ତୁ ସାର୍। ମୁଁ କହିବା କଥା ସରକାରଙ୍କର ଏଥିପ୍ରତି କିଛି ବି ଗୋଟେ ପଦକ୍ଷେପ ନାହିଁ, କାରଣ ସିଏ ଯେଉଁମାନେ ଯେତେବେଳେ ଚାହୁଁଛନ୍ତି ମଡେଇ ଦଉଛନ୍ତି, ସେମାନେ କମିଶନ ଲାଗୁଛି, କିନ୍ତୁ କଣ ହବ, ଯୋଉ ଆମର ସାଧାରଣ ଲୋକ ଯୋଉ ପିଆଜ କିଣୁଛନ୍ତି ତାଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡୁଛି, ନିଶ୍ଚିତ ରୂପେ ପ୍ରଭାବ ପଡୁଛି। ସାଧାରଣ ଲୋକ ଖଟିଖିଆ ଯେଉଁମାନେ ରହିଛନ୍ତି ତଳ ଶ୍ରେଣୀର ଲୋକ ସେମାନଙ୍କୁ ବାଧିବ, 35 ଟଙ୍କା ଯେତେବେଳେ ପିଆଜ ପହଞ୍ଚିବ, ଏବଂ ଯାହା ଗାୟଧରବାବୁ କହୁଥିଲେ 50 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯେଉଁ ଥାର୍ଡ ଫେଜ୍ର ପିଆଜ ଯଦି ସେଇଟା ଭଲ ପ୍ରଡକ୍ସନ ନହେଲା, ତାହେଲେ 50 ଟଙ୍କା ପର୍ଯ୍ୟନ୍ତ ଯେ ପିଆଜ ଯିବନି ସେଥିରେ କିଛି ଗ୍ୟାରେଣ୍ଟି ଦେଇ ହେବନି, ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମାସରୁ 1.5 ମାସ ସମୟ ଯାଏ ଆହୁରି ପିଆଜ, ଏବଂ ଡିସେମ୍ବର ମାସ ପରେ ହିଁ ପ୍ରକୃତ ଯେଉଁ ମୂଳ ଦର ଥିଲା ସେ ଦରକୁ ଫେରିଆସି ପାରେ। ଗାଧରାବୁ ଏ କଥା ମଧ୍ୟ କହୁଥିଲେ, ଆମେ ସମ୍ବଲପୁରରୁ ଜଣେ ଚାଷୀ, ସେ ଅଭିଯୋଗ କରୁଥିଲେ ଯେ କୋଲ୍ଡ ଷ୍ଟୋରେଜ ନାହିଁ, ପିଆଜକୁ କ'ଣ କୋଲ୍ଡ ଷ୍ଟୋରେଜରେ ରଖାଯାଇପାରିବ? କେବେ ନୁହେଁ, ପିଆଜ କେତେଟା ଜିନିଷ କୌଣସି ତା ପାଇଁ ବିକଳ୍ପ ହିଁ ନାହିଁ, କେବଳ ଟେକ୍ନୋଲୋଜି ଯେଉଁ ଡେଭଲପ୍ ଆପଣଙ୍କୁ କହିଲି, ଯେମିତି ମହାରାଷ୍ଟ୍ରରେ ରଖୁଛନ୍ତି ଜମିମାନଙ୍କରେ ହୋଡ଼ିଂ କରିକିରି, ଆମର ମଧ୍ୟ ବହୁତ ପାହାଡ଼ ଅଞ୍ଚଳ ଅଛି, ଟେମ୍ପରେଚର ତା ପାଇଁ ମଧ୍ୟ ବାଧକ ହେଇପାରେ, କାରଣ ପାହାଡ଼ ବେଶୀ ତାତି ଆମର। ଆମ ପିଆଜ ଯେତେବେଳେ ଆମଦାନୀ ହେଉଛି ଦେଖିବେ ଜାନୁଆରୀ ଫେବୃଆରୀରେ ମାର୍ଚ୍ଚ ଭିତରେ, ତାପରେ ପରେ ପ୍ରବଳ ଖରା, ପ୍ରଚଣ୍ଡ ଖରା ଆସିଯାଏ, ଖରା ମଧ୍ୟ ଆଜି ଦେଖନ୍ତୁ ଆଜିକା ଡେଟ୍ରେ ମଧ୍ୟ ଗରମ ହେଉଛି, ଆମେ ଝାଳ ବୋହୁଛି, ପିଆଜ ସଢ଼ିଯିବ, ତେଣୁ ପିଆଜ ରହିବାର ଆଉ ପ୍ରଶ୍ନ ନାହିଁ। ଯେ ଚାଷୀ ଯେଉଁ 5 ଟଙ୍କା 10 ଟଙ୍କା ବିକିକି ଯେତିକି ପାଇଥାନ୍ତା, ସେ ହୋର୍ଡିଂ କରିକି ତାକୁ ଶୁଖିବ, ତା କ୍ୱାଣ୍ଟିଟି କମିଯିବ, 100 କୁଇଣ୍ଟାଲ ରଖିଲେ 90 କିଲୋକୁ ପଳେଇ ଆସିବ, ଏସବୁ କଥାକୁ ହିସାବ କଲେ ଚାଷୀ ମଧ୍ୟ ସେ ଯେଉଁ ରେଟ୍ ହେଉଛି, ତାହେଲେ ଆମ ପାଖରେ ବିକଳ୍ପ ରାସ୍ତା କିଛି ନାହିଁ? ବିକଳ୍ପ ଅଛି, ତା ପାଇଁ ବିକଳ୍ପ ହେଉଛି ଆମେ ଯେଉଁ ରାଜ୍ୟ ଉପରେ ସବୁ ଅନ୍ୟ ରାଜ୍ୟ, ମୁଁ କହିଲି ଯେ ଆମ ଜଳବାୟୁ ପିଆଜ ଚାଷ ପାଇଁ ନୁହେଁ, ଆମେ ବିକଳ୍ପ ଯେଉଁଟା ଅଛି ଲୋକମାନେ ଭୁଲି ଯାଉଛନ୍ତି, ଆମେ ସେଇ ଗାଁରୁ ଆସିଛେ, ମୁଁ ମଧ୍ୟ ଗୋଟେ ଚାଷୀର ପୁଅ, ମୋର ମନେ ଅଛି ମୁଁ ଛୋଟବେଳେ ଆମ ଘରେ ସବୁ ଗୋଟେ ଗୋଟେ ରୁମ୍ ପୁରା ପିଆଜ ଖାଲି ଭାଡ଼ି ହେଇକିରି
ଟଙ୍ଗା ହେଇଯିବ, ଏଇ ଯୋଉ ଦେଶୀ ପିଆଜ ଆପଣ ଦେଖିବେ ସବ ତା ନାଡ଼ି ସହ ଟଙ୍ଗା ହେଇଥିବ, ସେ ପୁରା ବର୍ଷେ ରୁହେ। ସେତେବେଳେ ଗାଁ ଗହଳିରେ ଏତେ ଦୋକାନ ବଜାର ବି ନଥିଲା, ସେ ପିଆଜ ଚାଷ। ଏ ଯୋଉ ଭାଇ ଚାଷୀ କଥା କହିଲେ, ସେ ଆମେ ସବୁ ଜିନିଷ ଆମ ଚାଷୀମାନେ କ'ଣ କରୁଥିଲେ, ନିଜେ ଚଳିବା ପାଇଁ ବାଇଗଣ କଞ୍ଚା ଲଙ୍କା ପିଆଜ ଯେଉଁଟା ନିତ୍ୟ ବ୍ୟବହାର ଜିନିଷ ସେ ନିଜେ ଚାଷ କରିକି ତାକୁ ରଖୁଥିଲେ। ଏମିତିକି ଆପଣ ଦେଖିବେ ପ୍ରତ୍ୟେକ ଜିନିଷ ବର୍ଷା ଦିନେ ଆମର ମିଳେନି ବୋଲି ଆମର ଆଚାର କରିକି ରଖାଯାଏ, ବହୁତ କଥା ଆମ ମାନେ ସଜାଡ଼ିକି ରଖୁଥିଲେ। କୌଣସି ଲୋକ ସେ ଭଞ୍ଜନଗରରୁ ଦିଲ୍ଲୀପ ବାବୁ ଅଛନ୍ତି, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ଆଜ୍ଞା, ଭଞ୍ଜନଗରରେ ଷ୍ଟୋରେଜ ଏଜେଣ୍ଟ ଗୋଦାମ ଅଛି, ବଡ ବିରାଟ ଗୋଦାମ ଅଛି, ସେଠି ଷ୍ଟୋରେଜ ଷ୍ଟୋରେଜ ହଲ୍ କରିଥାନ୍ତା। ଗଭର୍ଣ୍ଣମେଣ୍ଟ ସିଷ୍ଟମ ହେଲା ଆଳୁ ବହୁ ରେଟ୍ ବଢ଼ିଲା, ସେତେବେଳେ ଷ୍ଟୋରେଜ ଏଜେଣ୍ଟ କରିଦେବେ, ଷ୍ଟୋରେଜ ରୁମ୍ କରିଦେଲେ ସିଏ ତ ଗଲା, ଆଉ ପିଆଜ ରେଟ୍ ବଢିବ ସେଟା ସିଷ୍ଟମ ଅଲଗା ଅଲଗା, ଖାଲି କରିଦେବା କ'ଣ ହେଇଛି ସେ ସିଧା ଚିନ୍ତା ଲୋକଙ୍କର ରେଟ୍ ବଢିବାଟା ସମସ୍ତେ ଜାଣୁଛନ୍ତି। କାଇଁ ଗଭର୍ଣ୍ଣମେଣ୍ଟ କରିଥିଲେ ହେନ୍ତା କି, ଗଭର୍ଣ୍ଣମେଣ୍ଟର ସିଷ୍ଟମ ଷ୍ଟୋରେଜ ରୁମ୍ କରିଥିଲେ ହେନ୍ତା ନାହିଁ, ଏତେ ବଡ଼ ହଲ୍ ହେଉଛି ବିଲ୍ ହେଇକି କାମ ହେଉଛି, ଆଉ ଆଳୁ ରେଟ୍ ବଢ଼ିଲା ପିଆଜ ରେଟ୍ ବଢ଼ିଲା, ଏହା ଚାଲିଯିବ। ଫୋନ୍ରେ ପଚାରୁଥିବେ ଟିଭିରେ ଦେଖୁଥିବେ, ଫରକ କିଛି ସରକାରଙ୍କର ପଡ଼ିବନି ନାହିଁ, ଏଭଳି ଭାବରେ ଦର ବଢୁଥିବ। ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆଉ ଜଣେ ଦର୍ଶକ ଆମ ସହିତ ବାଲେଶ୍ୱର ଅଛନ୍ତି, ନିରଞ୍ଜନ ବାବୁ ଆଜ୍ଞା କୁହନ୍ତୁ। ଆଜ୍ଞା ଦେଖନ୍ତୁ, ଯୋଉ ଶୀତଳ ଭଣ୍ଡାର ପର୍ଯ୍ୟାପ୍ତ ସରକାର କରୁନାହାନ୍ତି, ଯାହାଫଳରେ ଚାଷୀଟି ଏଥିରେ ବେପାରୀମାନଙ୍କୁ ବହୁତ ଲାଭବାନ ହଉଛନ୍ତି, ଯାହାଫଳରେ ଆଣିକି ଷ୍ଟକ୍ ରଖି ଦଉଛନ୍ତି, ସମ ପରିମାଣରେ ସବୁ ଜାଗାକୁ ଡିଷ୍ଟ୍ରିବ୍ୟୁଟର କରୁନାହାନ୍ତି, ଗୋଟେ ଜାଗା ରଖି ଦଉଛନ୍ତି, ୟା ପାଇଁ ବି ଗ୍ରାହକ ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଓକେ, ଗୟାଧର ବାବୁ ଏ କଥା ମଧ୍ୟ ଅଭିଯୋଗ ଆସେ, ବ୍ୟବସାୟୀ ମାନେ ମଧ୍ୟ ହୋର୍ଡିଂ କରନ୍ତି, ତ ସେମିତି ହୁଏ କି ଯେଉଁଥିପାଇଁ କି ପିଆଜ ଦର ଯେତିକି ବଢ଼ିବା କଥା ନୁହେଁ ତାଠୁ ଅଧିକ ବଢ଼ିଯାଏ? ଆପଣ ଦେଖିବେ ଏକ ନମ୍ବର ମାର୍କେଟରେ ଦୈନିକ ଆପଣଙ୍କର ସପ୍ଲାଇ ଡିପାର୍ଟମେଣ୍ଟର ଦୁଇ ଜଣ ଅଫିସର ବୁଲୁଛନ୍ତି ଡେଲି ସକାଳୁ ସନ୍ଧ୍ୟା ଯାଏ, ଏ କଥା ସରକାରଙ୍କ ତରଫରୁ ଏ କଥା ବି ଅଛି। ଦ୍ୱିତୀୟ କଥା, ତାଙ୍କୁ କରିବାକୁ ପଡ଼େନି, ସେ ଯେତେବେଳେ 12 ଟଙ୍କା କୁହନ୍ତି ବିକିବା ପାଇଁ ଫିକ୍ସ ହେଲା, ଆଜି ଆଇଣିଆ ଏତିକି ରେଟ୍ ହେଲା 12 ଟଙ୍କାରେ ବିକିବେ, ଆମ ବ୍ୟବସାୟୀମାନେ 11 ଟଙ୍କାରେ ବିକିକି କେମିତି ସାରିବେ ସେ ଚିନ୍ତାରେ ମଧ୍ୟ ଥାନ୍ତି। ଆମର ବ୍ୟବସାୟ ଆପଣ ଦେଖିବେ ଏକ ନମ୍ବର ମାର୍କେଟ କଥା କହୁଛି, ଖାଲି ଏକ ନମ୍ବର ନୁହେଁ, 4 ନମ୍ବର ଡମଣା ଯେଉଁଟା ମେନ୍ ମାର୍କେଟ ଭୁବନେଶ୍ୱରରେ, ସେଠି ଦେଖିବେ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଇଯାଏ, ବ୍ୟବସାୟୀମାନେ ମୁଁ କେମିତି ଆଗ ବିକିବି, ପିଆଜ କାଲିକି ରହିଲେ 2 ଟଙ୍କା କମିଯିବ, ସଢ଼ିଯିବ ପିଆଜ, ଆଉ କେହି ନେବାକୁ ହେବେନି। କଞ୍ଚା ପରିବା ଗୋଟେ ମନ୍ଦ ଉଦ୍ଦେଶ୍ୟ ନାହିଁ, ମନ୍ଦ ଉଦ୍ଦେଶ୍ୟ ଆସିବ କୋଉଠୁ, ଆପଣ ସଢ଼ିଯିବ ତାପର ଦିନ 10 ଟଙ୍କାଟା 2 ଟଙ୍କା ହେଇଯିବ, ସୁଯୋଗ ନାହିଁ, ତେଣୁ ସୁଯୋଗ ନାହିଁ, ସୁଯୋଗ ନଥିବା ଜିନିଷରେ ତାକୁ ଚର୍ଚ୍ଚା କରିବା ମୁଁ ଭାବୁଛି ଠିକ ହବ ନାହିଁ। ଓକେ, ଦର୍ଶକ ଆଉ ଜଣେ ଅଛନ୍ତି ପୁରୀରୁ, ଭବାନୀ ବାବୁ ଅଛନ୍ତି, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ଆଜ୍ଞା କୁହନ୍ତୁ ଭବାନୀ ବାବୁ। ଆଜ୍ଞା, ମୁଁ ଗୋଟେ ଜିନିଷ, ଏ ଯୋଉ ପିଆଜ ଦର ବଢୁଛି, ବହୁତ ଲୋକ ବହୁତ ମତ ଦେଲେ, ଆଜ୍ଞା ମୁଁ ସେ ମତ ସାଙ୍ଗରେ ଏକମତ ନୁହେଁ, ଏଇ ସେନ୍ସରେ ଯେ ଯୋଉ ନେତା ମାନେ କଣ ପାଇଁ ଯାଇଛନ୍ତି, ଆଜ୍ଞା ଆମେ ଯୋଉ ସେମାନଙ୍କୁ ଇଲେକ୍ଟ କରି ଛାଡିଛୁ କଣ ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ, କୋଉଠି କୋଲ୍ଡ ଷ୍ଟୋର ହେଲା, କୋଉଠି ବେପାରୀ ରଖିଲେ, କୋଉଠି ବେପାରୀ କଳାବଜାରୀ କଲେ, ତାକୁ ନିୟନ୍ତ୍ରଣାଧୀନ କରିବେ ନେତା। ତେଣୁକରି ଆଜ୍ଞା, ଜନସାଧାରଣ ଯୋଉ ଗରିବ ଗରିବା ଲୋକ ମରୁଛନ୍ତି, ସେ ମରିବେ, ତେଣୁକରି ସେଥିପାଇଁ କିଛି ନାହିଁ, ପିଆଜ ଦର ବଢୁଛି କମୁଛି ସେ ହଉଛି, ଏଇ ସବୁ ହଉଛି କଳାବଜାରୀଙ୍କ ପାଇଁ, ଆଉ ୟା ପାଇଁ କୌଣସି ଜିନିଷ ନାହିଁ। ତାକୁ କମେଇବାକୁ ହେଲେ ଓନ୍ଲି ନେତା ଏଥିପାଇଁ ଦାୟୀ। ଆଜ୍ଞା, ନେତାମାନଙ୍କୁ ରାଜନେତାମାନଙ୍କୁ ଦାୟୀ କରୁଛନ୍ତି, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ସମରେନ୍ଦ୍ର ବାବୁ ଅଛନ୍ତି କଟକରୁ, ଆଉ ଜଣେ ଦର୍ଶକ ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ହ୍ୟାଲୋ, ଆଜ୍ଞା କୁହନ୍ତୁ ସମରେନ୍ଦ୍ର ବାବୁ। ହଁ ଆଜ୍ଞା, ଯୋଉ ଏବେ ଏତେ ରେଟ୍ ବଢିଛି ତାର ଦେଖନ୍ତୁ, ଆମର ଯୋଉ ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ଅଛି ତା ସହିତ ବି ଏକୁ ଯୋଡ଼ିକି ଦେଖିବାକୁ ପଡିବ, କାରଣ ଯେହେତୁ ପେଟ୍ରୋଲ ଏଣ୍ଡ ଡିଜେଲ ପ୍ରାଇସ୍ ହ୍ରାସ ହେଇନାହିଁ, ତାର ବି ଟ୍ରାନ୍ସପୋର୍ଟେସନ ଚାର୍ଜ ପଡିଛି, ଏହା ଉପରେ ତାର ପ୍ରଭାବ ପଡୁଛି, ଏଇଟା ବି ଆମକୁ ଦୃଷ୍ଟିରେ ରଖିବା ପାଇଁ ପଡିବ, ତେଣୁ ଏ ବିଷୟରେ ସରକାର ନିହାତି କିଛି କରିବା ଦରକାର। ଆଜ୍ଞା, ନାଇଁ ପେଟ୍ରୋଲ ଡିଜେଲ ଦର ସହିତ ତ ସମ୍ପର୍କ ରହିଛି, କିନ୍ତୁ ନିକଟରେ ତ ଡିଜେଲ ଦର 2 ଟଙ୍କାରୁ ଅଧିକ କମେଇ ଦେଇଛନ୍ତି କେନ୍ଦ୍ର ସରକାର, ଏକ୍ସାଇଜ ଡ୍ୟୁଟି ହଟେଇ ଦେଇଛନ୍ତି, ଭ୍ୟାଟ କମେଇବା ପାଇଁ ବର୍ତ୍ତମାନ ଚାପ ପଡ଼ୁଛି, ସେ ଏକ ଭିନ୍ନ ପ୍ରସଙ୍ଗ। ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଗୟାଧର ବାବୁ, ଫାଇନାଲ କମେଣ୍ଟ ଆପଣଙ୍କର ମୁଁ ନେବାକୁ ଚାହିଁବି। ରାଜ୍ୟ ସରକାର ଗୋଟେ ବଡ଼ ଯୋଜନା କରିଥିଲେ, ଲୋକମାନଙ୍କୁ ରାଜ୍ୟବାସୀଙ୍କୁ ଭରସା ଦେଇଥିଲେ, ପିଆଜ ମିଶନ, ଆଳୁ ମିଶନ ପରି, ଆଳୁ ମିଶନ ତ ଫେଲ୍ ମାରିଗଲା, ପିଆଜ ମିଶନ ବୋଧେ ଫେଲ୍ ମାରିଲା, କାହିଁକି ଏଇଟା ସଫଳ ହେଇପାରିଲା ନାହିଁ? ଦେଖନ୍ତୁ, ରାଜ୍ୟ ସରକାର କ'ଣ ଯୋଜନା କରିଛନ୍ତି ସେ ବିଷୟରେ ମୁଁ ଅବଗତ ନୁହେଁ। ପିଆଜ ଆଳୁ ମିଶନ କଲେ, ଆଳୁ ମିଶନ ଆମର କାର୍ଯ୍ୟକାରୀ ହେଇପାରିବ ଏଇଥିପାଇଁ
ଯେ ଆମର ଆଳୁ ଯେତେବେଳେ ଯେତେବେଳେ ଆମର ଆଳୁ ପ୍ରଡକ୍ସନ୍ ହୁଏ ସେତେବେଳେ ୱେଷ୍ଟବେଙ୍ଗଲ ମଧ୍ୟ ହୁଏ, ସେମ୍ ସମୟ ନୂଆ ଯେଉଁ ଆଳୁ ଆମଦାନୀ ହୁଏ ସେ ସମୟରେ ମାର୍ଚ୍ଚ ମାସରେ ଯେଉଁ ହୋଡ଼ିଂ ହୁଏ, ଫେବୃଆରୀରୁ ଷ୍ଟୋର୍ ଖୋଲାଯାଏ ଏବଂ ମାର୍ଚ୍ଚ ଭିତରେ ଯେଉଁଗୁଡ଼ା ହୋଡ଼ିଂ ହୁଏ ସେତେବେଳେ ଆମ ଓଡ଼ିଶାରେ ହୋଡ଼ିଂ ହୋଇପାରିବ, ସେଠି ମଧ୍ୟ ହୋଇପାରିବ। ଯଦି ଆମ ରାଜ୍ୟରେ ପ୍ରଡକ୍ସନ୍ କମିଲା ଆମେ ମଧ୍ୟ ସେତେବେଳେ ସମୟରେ ଛଅ ଟଙ୍କା ସାତ ଟଙ୍କାରେ ଆମେ ରାଜ୍ୟ ସରକାରଙ୍କ ପଇସାରେ ଆମ ରାଜ୍ୟରେ ଆଣିକି ହୋଡ଼ିଂ କରିକି ଆମ ଚାହିଦା ମେଣ୍ଟେଇବାରେ କିଛି ଅସୁବିଧା ନାହିଁ, କାରଣ ସେତେବେଳେ ସବୁଠି ସେଠି ଯେଉଁ ଟାଇପ୍ର ରେଟ୍ ଥାଏ ଆମ ପାଖରେ ସେଇ ଟାଇପ୍ର ରେଟ୍ ଥାଏ। ବ୍ୟବସ୍ଥା ଥିଲେ ମଧ୍ୟ ଆପଣ ଦେଖନ୍ତୁ ତା ଦେହରେ କେତେଟା ପ୍ରତିବନ୍ଧକ ଅଛି। ଆପଣ ଦେଖିବେ ମୁଁ ତ ବହୁତ ବର୍ଷର ବି ସେ ଏକ ନମ୍ବର ହାଟରେ ଏଇ ସମ୍ବନ୍ଧୀୟ ବ୍ୟବସାୟ ମୁଁ ଆଳୁ ପିଆଜ ବ୍ୟବସାୟ ମଧ୍ୟ ମୋର ଥିଲା, ଏବେ କ୍ଲୋଜ୍ କରିଛି। ସେ ଆଳୁ ପିଆଜ ବ୍ୟବସାୟରେ ଆଳୁ ଷ୍ଟୋର୍ ଆମର ତିନି ଜଣ ଗୋଦାମବାଲା ମଧ୍ୟ କରିଥିଲେ, ସଜନ ମାରୱାଡ଼ି, ଜ୍ଞାନ ଜେନା ଆମର ଯିଏ ସଭାପତି ଥିଲେ ପୂର୍ବରୁ, ତାଙ୍କର ବି ଗୋଟେ କୋଲ୍ଡ ଷ୍ଟୋର୍ ଅଛି। କୋଲ୍ଡ ଷ୍ଟୋର୍ କରିକିରି ସେମାନେ ତଳିତଳାନ୍ତ ହୋଇଗଲେ, କୋଟି କୋଟି ଟଙ୍କା ସେ ଋଣ ବଢ଼ି ବଢ଼ି ଚାଲିଲା, ବରଂ ଭାର କମିଲା ନାହିଁ। କାରଣ ଏଠି ଷ୍ଟୋରିଂ କରିବା ପାଇଁ ବେଙ୍ଗଲରେ ବରଂ ଷ୍ଟୋରିଂ କରାଉଛନ୍ତି ଆମ ଓଡ଼ିଶା ବ୍ୟବସାୟୀମାନେ, କିନ୍ତୁ ଓଡ଼ିଶାରେ ଷ୍ଟୋରିଂ କରୁନାହାନ୍ତି। ତାର କାରଣ ସିଏ କହିବା କଥା ଆମର ଯେଉଁ ଇଲେକ୍ଟ୍ରି ସବସିଡ଼ି ନାହିଁ, ତାଙ୍କ ରେଟ୍ଟା ଆମଠୁ କମ୍ ପଡ଼େ। ସେ ସମୟରେ କ'ଣ ହୁଏ, ଗାଡ଼ିରେ ଯେଉଁ ମାଲ୍ ଗୁଡ଼ା ଆସେ ତା ପରିବହନ ବେଶୀ ରେଟ୍ ପଡ଼େ। ଆଜି 5000 ଟଙ୍କା ଗାଡ଼ି ଭଡ଼ା ଅଛି ତ କାଲି 10000। ସିଏ କହିଲେ ଏଇ 5000 ଟଙ୍କା ଗାଡ଼ି ଭଡ଼ାକୁ ବଞ୍ଚେଇବା ପାଇଁ ଆମ ରାଜ୍ୟକୁ ହୋଡ଼ିଂ କରିବାକୁ ଆଣିଲେନି, ଷ୍ଟୋର୍ ଗୁଡ଼ା ପ୍ରଭୁତ୍ୱ କ୍ଷତି ସହିଲେ, ତା ପାଇଁ ମଧ୍ୟ କୌଣସି ସେତେବେଳେ ବ୍ୟବସ୍ଥା କରାଗଲେ। ସେମାନେ ଆସ୍ତେ ଆସ୍ତେ ଡାଉନ୍ଫଲ୍ ଯେଉଁ କହୁଥିଲେ 12 କୋଲ୍ଡ ଷ୍ଟୋର୍ ବନ୍ଦ ହେଇଯାଇଛି, 5 କାର୍ଯ୍ୟକ୍ଷମ ଅଛି, ସେ 5 ମଧ୍ୟ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ଲସ୍ ହେଇଛି। ତାର କାରଣ ହେଲା ଷ୍ଟୋରିଂ କରିବା ପାଇଁ ଯେଉଁ ମାନସିକତା ଓଡ଼ିଶାରେ, ସେଭଳିଆ ମାନସିକତା ଆମର ରଖୁନାହିଁ, ସେ ବ୍ୟବସ୍ଥା ମଧ୍ୟ ନାହିଁ। ଖାଲି ମାନସିକତା କହିବା ଠିକ୍ ହେବନି, କାରଣ ଜଣେ ତ ବ୍ୟବସାୟ ବେନିଫିଟ୍ ପାଇଁ ସେ ରଖୁଛି, ତା ବେନିଫିଟ୍ଟା ଯଦି ଦିଆଯାଏ ତାହେଲେ ତାଙ୍କୁ ଆୱାର କରାଯାଏ। ସେ ଆମ ରାଜ୍ୟରେ ଆଳୁ ପ୍ରଡକ୍ସନ୍ କମିଲେ ମଧ୍ୟ ୱେଷ୍ଟବେଙ୍ଗଲରୁ ସେ ସମୟରେ ଆଣିକି ଆମେ ଯଦି ପ୍ରଡକ୍ସନ୍ଟାକୁ ଏଠି ସଂରକ୍ଷିତ କରିପାରିବା, ଆମ ରାଜ୍ୟର ଚାହିଦା ଯେତିକି ଆବଶ୍ୟକ ଆମେ ଆରାମସେ ମେଣ୍ଟେଇ ପାରିବା। ଏକଥା ମଧ୍ୟ ମୁଁ ଆମ ଏକ୍ସ ସପ୍ଲାଇ ମିନିଷ୍ଟର ଆଳୁ ମିଶନ ଫେଲ୍ ମାରିଲା, ପିଆଜ ମିଶନ ମଧ୍ୟ ଫେଲ୍ ମାରିଲା, ଏବଂ ଯାହାର ପରିଣାମ ଆଜି 50 ପର୍ଯ୍ୟନ୍ତ ମଧ୍ୟ ଦର ଯାଇପାରେ। ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ ଯଦି ପୂର୍ବ ଦରରେ ଶସ୍ତା ଦରରେ ଆପଣ ପାଇବାକୁ ଚାହୁଁଛନ୍ତି। ପାଣିପାଗ ଉପରେ ସବୁକିଛି ନିର୍ଭର କରୁଛି, କାରଣ ଏଠି ସରକାର ବା ବ୍ୟବସ୍ଥା ଆମ ପାଇଁ କୌଣସି ଲାଭ ଦେଇପାରିବନି। ଆମକୁ ଯଦି ଲାଭ ଦେଇପାରିବ ତାହେଲେ ପଡ଼ୋଶୀ ରାଜ୍ୟ ଯେଉଁଠୁ ପିଆଜ ପ୍ରଡକ୍ସନ୍ ହେଉଛି ତାର ପାଣିପାଗ ଉପରେ ସବୁକିଛି ନିର୍ଭର କରୁଛି, ଆମେ କେତେ ଦର ଦେବା ପିଆଜ ପାଇଁ। ବହୁତ ବହୁତ ଧନ୍ୟବାଦ ଗାୟଧର ବାବୁ, ଆପଣଙ୍କର ବହୁମୂଲ୍ୟ ମତାମତ ଆମ ସହିତ ରଖିଲେ, ଏବଂ ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଫୋନ୍ କରିକି ଆପଣଙ୍କର ମତ ବାଣ୍ଟିଲେ ଆମ ସହିତ। ସମୟ ହୋଇଛି ଏ କାର୍ଯ୍ୟକ୍ରମକୁ ଏ ଆଲୋଚନା ସହିତ ଏଇଠି ଶେଷ କରିବା। ନମସ୍କାର।